ବୃକ୍ଷାସନ ଆମ ଶରୀରକୁ ବିସ୍ତାର କରିବା ସହିତ ସ୍ନାୟୁତନ୍ତ୍ରୀକୁ ଶାନ୍ତ ରଖିଥାଏ, ଗୋଡ଼କୁ ମଜବୁତ ରଖିଥାଏ। ଧନ୍ୟବାଦ। ଦ୍ୱିତୀୟ ଆସନ ଚକ୍ରାସନ। ଚକ୍ରାସନ ରକ୍ତ ସଞ୍ଚାଳନ, ରକ୍ତଚାପ ନିୟନ୍ତ୍ରଣ କରେ, ମେରୁଦଣ୍ଡକୁ ମଜବୁତ କରିବା ସହିତ ସାମଗ୍ରିକ ମାନସିକ ଓ ଶାରୀରିକ ସୁସ୍ଥତା ପ୍ରଦାନ କରିଥାଏ। ଧନ୍ୟବାଦ। ତୃତୀୟ ଆସନ ହଳାସନ। ହଳାସନ ରକ୍ତଚାପ ଏବଂ ମଧୁମେହକୁ ନିୟନ୍ତ୍ରଣ କରିବା ସହିତ ପିଠି ଯନ୍ତ୍ରଣାରୁ ଶରୀରକୁ ମୁକ୍ତ ରଖେ। ହଜମ ପ୍ରକ୍ରିୟାରେ ଉନ୍ନତି ଆଣିବା ସହିତ ଥାଇରଏଡ୍ ଗ୍ରନ୍ଥିକୁ ଉତ୍ସାହିତ କରିଥାଏ। ଧନ୍ୟବାଦ। ବର୍ତ୍ତମାନ ଚତୁର୍ଥ ଆସନ ମଣ୍ଡୁକାସନ। ମଣ୍ଡୁକାସନ କରିବା ଦ୍ୱାରା ଉନ୍ନତ ହଜମ ଶକ୍ତି ବୃଦ୍ଧି ହୋଇଥାଏ ଏବଂ ବିଭିନ୍ନ ଚିନ୍ତା ଦୂରୀଭୂତ ହୁଏ। ଏହା କରିବା ଦ୍ୱାରା ପେଟର ସମସ୍ତ ଅଙ୍ଗ ସକ୍ରିୟ ହୋଇଥାନ୍ତି। ଧନ୍ୟବାଦ। ଆଜିର ପଞ୍ଚମ ଆସନ ସିଂହାସନ। ସିଂହାସନ ମୁଖ ଓ ଗଳାର ମାଂସପେଶୀକୁ ମଜବୁତ କରିଥାଏ, ସ୍ୱରକୁ ଉନ୍ନତ କରିଥାଏ। ନିୟମିତ ଅଭ୍ୟାସ ଦ୍ୱାରା ହଜମ ଜନିତ ସମସ୍ୟା ଦୂର ହୋଇଥାଏ। ଧନ୍ୟବାଦ। ଏହା ଥିଲା ଆମର ପାଞ୍ଚଟି ଆସନର ପ୍ରଦର୍ଶନୀ। ବର୍ତ୍ତମାନ ପିଲାମାନଙ୍କ ଦ୍ୱାରା ପ୍ରସ୍ତୁତ କିଛି ପ୍ରାଣାୟାମ। ଜଳ ହିଁ ଜୀବନ ଆଉ ବାୟୁର ଅନ୍ୟ ନାମ ହେଉଛି ପ୍ରାଣ। ଆମେ ସମସ୍ତେ ଯେଉଁ ନିଶ୍ୱାସ ପ୍ରଶ୍ୱାସର ବାୟୁ ଉପରେ ନିର୍ଭର କରି ଆସୁଛେ, ସେହି ପ୍ରାଣ ବା ବାୟୁକୁ ନିୟନ୍ତ୍ରଣ କରିବାର ସାଧନ ହେଉଛି ପ୍ରାଣାୟାମ। ଆମ ପିଲାମାନଙ୍କ ଦ୍ୱାରା ତିନୋଟି ପ୍ରାଣାୟାମର ଅଭ୍ୟାସ କରାଯାଇଛି। ଆସନ୍ତୁ ଉପଭୋଗ କରିବା ସେଇ ପ୍ରାଣାୟାମକୁ।